ସନ୍ଧ୍ୟାରେ ବସି ବସି ବୋର୍ ଲାଗିଲା। ମାମୁଁ ଆଉ ମୁଁ ବାହାରିଥିଲୁ ଟିକେ ମାର୍କେଟିଂ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ଜୋତା ଦୋକାନରେ। ଦେଖିପାରୁଥିବେ ବହୁତ ସାରା ଭେରାଇଟି ଦେଖିଲା ପରେ କିଛି ଗୋଟେ ପସନ୍ଦ ଆସିଲାନି। ଲାଷ୍ଟରେ ଏଇଟା ପସନ୍ଦ ଆସିଲା, କ'ଣ କରିବା ନେଇ ଚାଲି ଆସିଲି ଏଇଟା ଆଉ। ତାପରେ ଟିକେ ଅଇନା ଦେଖିଲି କେତେ ଗୋରା ଦେଖାଯାଉଛି, କାହିଁକିନା ଲାଇଟ୍ ଟିକେ ବେଶୀ ପଡ଼ୁଥିଲା। ହେଲେ କ'ଣ ହେବ, ଭାଗ୍ୟ ତ ଦେଇଛି କଳା ଆଉ। ଗୋଟେ ପିଲା ଆମର ଆଇଁଷ ଖାଇବନି, ତେଣୁ ତା ପାଇଁ ଟିକେ ରୁଟି ନେଇଯିବା, ରୁଟି ଆଉ ସବଜି। ତାପରେ ଏଇଠୁ ରୁଟି ନେଇସାରି ସିଧା ପହଞ୍ଚିଗଲେ ଆମେ ମିଠା ଦୋକାନରେ। ବହୁତ ସାରା ମିଠା ଥିଲା, ହେଲେ କ'ଣ ହେବ, ଓଡ଼ିଆଙ୍କର ଫେଭରାଇଟ୍ ହେଲା ରସଗୋଲା। ରସଗୋଲା ନେଇକି ଆସିଲୁ। ଆସିକି ରୁମ୍ରେ ପହଞ୍ଚି ଜିନିଷପତ୍ର ଟିକେ ରଖିଦେଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଆଣିଥିବା ଜିନିଷ ଟିକେ ଡବାରେ ପୁରେଇଦେଲି, ଯେଉଁ ନହେଲେ ପିମ୍ପୁଡ଼ି ଖାଇଯିବ। ଏଇ ଜିନିଷଟା କ'ଣ ମୋତେ କମେଣ୍ଟ କରି କହିବେ ଯଦି କିଏ ଜାଣିଥାନ୍ତି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା କ'ଣ ଏଇଟା କହିବା ଦରକାର ନାହିଁ। ତାପରେ ଟିକେ ଟିଫିନ୍ କରିଦେବା। ଚିଙ୍ଗଡ଼ି ଚପ୍କୁ ପିଆଜି, ଦେଖିପାରୁଥିବେ କେତେ ବଡ଼ ଚିଙ୍ଗଡ଼ି ଚପ୍। ଦେଖିବା ଟେଷ୍ଟ କେମିତି ହେଉଛି। ଟିକେ ଖାଇଲି, ଟିକେ ରାଗ ରାଗ ଲାଗୁଛି। ରାଗ ମୁଁ କମ୍ ଖାଏ, ଟେଷ୍ଟ ଠିକ୍ ଅଛି, ଭଲ ଲାଗୁଛି। କିନ୍ତୁ ବହୁତ ବଡ଼ ଦୁଃଖର କଥା ଗୋଟେ ଦେଖନ୍ତୁ। ଦୁଃଖର କଥା ଏଇଟା କି ଚିଙ୍ଗଡ଼ି ଚପ୍ଟା କେତେ ବଡ଼ ଦେଖାଯାଉଥିଲା, କିନ୍ତୁ ଭିତରେ ଥିବା ଚିଙ୍ଗଡ଼ିଟା ଦେଖନ୍ତୁ କେତେ ବଡ଼। ଲସ୍ ହେଇଗଲା ଆଜି ଆଉ। ହଉ ଠିକ୍ ଅଛି। ଏବେ ଆମ ପାଇଁ ଆସିଥିବା ବିରିୟାନୀଟି ଖୋଲା ହେଲା। ଦେଖିପାରୁଥିବେ କଲର୍ରୁ ଜାଣିପାରୁଥିବେ ବିରିୟାନୀଟା କେମିତି ହେଇଥିବ। ଭାଇ କଲିକତା ବିରିୟାନୀ ମାନେ ଅଲଗା ପ୍ରକାର। ଆଳୁ ଖଣ୍ଡେ ରହିବ, ଲେଗ୍ ପିସ୍ଟେ ରହିବ, ବାସ୍। ସେ ବିରିୟାନୀର ମଜା କିଛି ଅଲଗା। ଦେଖିପାରୁଥିବେ କେମିତି ଲମ୍ବା ଲମ୍ବା ଚାଉଳକୁ। ବିରିୟାନୀ ବି ଟେଷ୍ଟ କେମିତି ଦେଖିବାକୁ ଦେଖୁଥିବେ ଯେମିତି। ଫାଇନାଲି ଖାଇ ଦେଇକି ଟିକେ ପାଣି ଗରମ କଲି, ଟିକେ ଗରମ ପାଣିରେ ଗୋଡ଼ ଦେଇକି ଶୋଇବା। ବିଛଣା ବି ମୋର ରେଡ଼ି ହେଇଛି, ଖାଲି ମଶାରୀ ଟାଙ୍ଗି ଦେବ, ବାସ୍ ବଢ଼ିଆ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥାଉ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।